4 ଦିନ ହେଇଗଲା, କିନ୍ତୁ ତାଙ୍କର କିଛି ବି ଖୋଜ ଖବର ନାହିଁ। ପୋଲିସ ପ୍ରଶାସନ ତରଫରୁ ବି ମୋତେ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି। ସେ ମୋତେ ସାନ୍ତ୍ୱନା ବି ଦେଇନାହାନ୍ତି ଏଯାଏଁ ଯେ ହଁ ଆପଣ ଚିନ୍ତା କରନ୍ତୁନି, ଆମେ ଖୋଜିବା ପାଇଁ ଟ୍ରାଏ କରୁଛୁ ବୋଲି ବି ଏମିତି ବି କିଛି କହିନାହାନ୍ତି। କିନ୍ତୁ ମୁଁ ମୋ ପ୍ରୟାସ ଜାରି ରଖିଛି, ମୁଁ ବହୁତ ଖୋଜିବା ପାଇଁ ଟ୍ରାଏ ବି କରିଛି ଯେତିକି ମୁଁ ପାରିବି ଏଠି ରହିକି। ଏପର୍ଯ୍ୟନ୍ତ ମୋତେ କିଛି ବି ସୂଚନା ମିଳିନି। ଆଉ ମୁଁ ବାହାରୁ ବି ଶୁଣୁଥିଲି, ମୋତେ ସୂଚନା ଆସୁଥିଲା କି ତାଙ୍କ ଘର ଲୋକ ବି ପୁଣି ନାହାନ୍ତି। ତ ଆଉ ମୁଁ ଯେତିକି ଟ୍ରାଏ କରୁଛି ସେତିକି କରିବି। ଆଉ ଆଜି ଯେହେତୁ ସୋମବାର, ମୁଁ ଏବେ କୋର୍ଟକୁ ଯିବି, ମୋ ଆଡ଼ଭୋକେଟ୍ ଡକେଇଛନ୍ତି, ସେଠି ହିଁ କିଛି କ'ଣ ଟ୍ରାଏ କରିବି କିଛି ଆଉ ଉପରେ ପଦକ୍ଷେପ ନେବା ପାଇଁ। ମ୍ୟାଡ଼ାମ୍, ତାଙ୍କର ଯେଉଁ 5 ଦିନ ଛୁଟି ନେଇଥିଲେ, କାଲିକି ତାଙ୍କ ସେଟା ଅଛନ୍ତି କି ସେ ଫେରିବେ ବୋଲିକିରି ଆପଣଙ୍କ ପାଖକୁ? ନାଇଁ, ବିଲକୁଲ ବି ନାହିଁ। କାହିଁକି ନା ତାଙ୍କ ଆଡ଼ଭୋକେଟ୍ ଯେଉଁ କହୁଥିଲେ ଯେ ସେ ଘର ଖୋଜୁଛନ୍ତି, ମୁଁ ବି ସେଇଟା ଗୋଟେ ସନ୍ଦେହରେ ଅଛି। ଯଦି ଜଣେ ଘର ଖୋଜ, ମୁଁ ତା ଘରକୁ ସବୁ କହିସାରିଛି ଯେ ମୁଁ ଆଗରୁ ଯେତେବେଳେ ସେ ସେଇଟା ବାହାନା କଲେ ଯେ ନାଇଁ ସେ ଘର ଖୋଜ ଯାଇଛନ୍ତି, ମୁଁ ସେଇ ଦିନଟି ହିଁ ପୁରା ପରଫେକ୍ଟଲି ଭାବେ ନିଜକୁ ବୁଝେଇଥିଲି ଯେ ସେ ଘର ଖୋଜ ଜଣାନ୍ତି, ସେ ଫେରାର ହିଁ ହେଇଛନ୍ତି ବୋଲି। ଆଉ ଆଜି ତାର ପୁରାପୁରି ଭାବେ ପ୍ରୁଫ୍ ବି ହେଇଗଲା। ଆଉ କାଲି ଯେହେତୁ ତାଙ୍କର ଛୁଟି ବି ପୁରୁଛି, କିନ୍ତୁ ଜଣାପଡ଼ିବ ଯେ ସେ ଆସିବେ କି ଆସିବେନି, କାଲି ହିଁ ସେଇଟା ଜଣାପଡ଼ିବ। ଆଉ କାଲି ବି ଯଦି ସେ ଆସୁନାହାନ୍ତି, ତା'ମାନେ ଏଇଟା ନିଶ୍ଚୟ ଗୋଟେ ତାଙ୍କ ଉପରେ ଏଇଟା ଅଙ୍କୁଶ ଲାଗିଯିବ ଡାଟ୍ କି ସେ ହି ଇଜ୍ ଏ ଲାଇକ୍ ମାନେ ସେ ନିଜର ନିଜ ଦାୟିତ୍ୱ ପୂର୍ଣ୍ଣ କରିକି ଗୋଟେ କ୍ଷମତାକୁ ନିଜକୁ ଏକ୍ସେପ୍ଟ କରିକି ତାଙ୍କ ସ୍ତ୍ରୀକୁ ଛାଡ଼ି ଯାଇକି ସେ ଗୋଟେ ବହୁତ ଭୁଲ କାମ କରିଛନ୍ତି। ଆଉ ୟା ପ୍ରତି ନ୍ୟାୟାଳୟ ବି ନିଶ୍ଚୟ ପଦକ୍ଷେପ ନେବ। ପ୍ରଥମ ଦିନ ଯେତେବେଳେ ମୋ ସ୍ୱାମୀ ଏଠୁ ଦୌଡ଼ି ଦୌଡ଼ି ଯାଇ ସ୍କୁଟିରେ ବସିକି ପଳେଇଲେ, ମୁଁ ଥାନା ଅଧିକାରୀଙ୍କୁ ଜଣେଇଛି। ସେ ଡାଇରେକ୍ଟ ମୋତେ କହିଥିଲେ ଆମେ କିଛି କରିପାରିବୁନି। ସନ୍ଧ୍ୟାବେଳେ ଯେତେବେଳେ IAC ସାର୍ ଆଉ SDPO ସାର୍ ଆସିଥିଲେ, ମୁଁ ଯେତେବେଳେ ସାର୍ଙ୍କୁ ଏତେ ରିକ୍ୱେଷ୍ଟ କରି କାନ୍ଦି କାନ୍ଦି କହିଥିଲେ ଏଇ ଜାଗାରେ ହିଁ ବସିଥିଲେ, ସାର୍ କହିଲେ କି ଓଲଟା ମୋତେ କହିଥିଲେ କେଉଁ ଅର୍ଡ଼ର୍ରେ ଲେଖା ହେଇଛି ତୁମ ସ୍ୱାମୀ ସହିତ ତୁମେ ମିଶିକି ରହିବ ବୋଲି। ସାର୍, ମୁଁ ଉତ୍ତର କିଛି ଦେଇନଥିଲି, ଚୁପ୍ ହେଇ ରହିଯାଇଥିଲି। କିନ୍ତୁ ସାର୍ ମୋତେ ଏଇଟା କହିଥିଲେ ଆମକୁ ଅର୍ଡ଼ର୍ ନ ମିଳିଲା ଯେ ଆମେ କୌଣସି କାମ କରିବୁନି। ସେଥିପାଇଁ ଆଜି 4 ଦିନ ହେଲାଣି ମୁଁ ଥାନାରେ ଜଣେଇବା ସତ୍ତ୍ୱେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ଯଦି ପଦକ୍ଷେପ ନେଇଛନ୍ତି ତାହେଲେ ମୋତେ କାହିଁ କହିନାହାନ୍ତି ଯେ ହଁ ଆମେ ଏମିତି ପଦକ୍ଷେପ ନେଉଛୁ ବୋଲି। କାଲି ନାଇଁ, ମୁଁ ଯେତେବେଳେ କାଲି ୟା ପରଦିନ ଯାଇକି ଯେଉଁ ଦେଲି ରିପୋର୍ଟଟା, ପରଦିନ ଦେଲି ଯାଇକି ରିପୋର୍ଟଟା, ଯେଉଁ ମୋତେ କୁହାଗଲା କ'ଣ ନାହିଁ କି IAC ସାର୍ ଯାଇଛନ୍ତି CM ଡ୍ୟୁଟିରେ, ଆଉ ସାର୍ ଆସିଲେ ହିଁ କିଛି କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ମୋତେ କୌଣସି ବି ସୂଚନା ମିଳିନାହିଁ। ମୋର ନ୍ୟାୟାଳୟ ଉପରେ ପୂର୍ଣ୍ଣ ଭାବେ ବିଶ୍ୱାସ ଅଛି, କାହିଁକିନା ନ୍ୟାୟାଳୟ ଯେହେତୁ ଆମେ କହୁଛେ ସେଇଟାକୁ, ସେ ନିଶ୍ଚୟ ସତ କେଉଁଟା ମିଛ କେଉଁଟା ଠିକ୍ ଭାବେ ପରଖିବେ, ପରଖିକି ହିଁ ନ୍ୟାୟ ଦେବେ ମୋତେ। ଆଉ ସାର୍ ବି ଭଲସେ ଜାଣିପାରୁଥିବେ, ମାନ୍ୟବର SDGM ସାର୍, କି ଏଇଟା ସତ କିଏ ମିଛ କିଏ। ଆଉ ମୋର ନ୍ୟାୟାଳୟ ଉପରେ ପୂର୍ଣ୍ଣ ଭାବେ ବିଶ୍ୱାସ ଅଛି, ଯାହା କରିବେ ସେ କରିବେ। ଆଉ ତା'ପରେ ମୋର ପଦକ୍ଷେପଟା ମୁଁ ନେକ୍ସଟ ଜଣେଇବି।